ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଜାଣିବା ଲେମ୍ବୁ ଗଛର ଔଷଧୀୟ ଗୁଣ ଓ ତା'ର ଉପକାରିତା ବିଷୟରେ। ପେଟରେ ଯେକୌଣସି ରୋଗ ପାଇଁ ଲେମ୍ବୁ ରସ ଅତି ଉତ୍ତମ ଔଷଧୀୟ ଗୁଣ ଅଛି। ଗିଲାସେ ଉଷୁମ ପାଣିରେ ଗୋଟିଏ ଲେମ୍ବୁ ରସ ମିଶାଇ ଚା ଭଳି ଧୀରେ ଧୀରେ ପିଇଲେ ପାକସ୍ଥଳୀ ଗଣ୍ଡଗୋଳରେ ଉତ୍ତମ ଔଷଧୀୟ ରୂପେ କାମ କରେ। ପ୍ରତି ଢୋକ ଗିଳିବା ପୂର୍ବରୁ ଅନ୍ତତଃ ପକ୍ଷେ 1 ମିନିଟ୍ ପାଟିରେ ରଖିବେ, ତାପରେ ଢୋକିବେ। 2ରେ ହେଲା, ଚାମଚେ ଲେମ୍ବୁ ରସରେ ଚାମଚେ ମହୁ ମିଶାଇ ଚାଟି ଖାଇଲେ ପିତ୍ତ ବାନ୍ତି, ଅଜୀର୍ଣ୍ଣ, ଛାତି ପୋଡ଼ା, ଅମ୍ଳ ବୃଦ୍ଧି ଆଦି ପାକସ୍ଥଳୀର ସମସ୍ତ ରୋଗ ଭଲ ହୁଏ। 3ରେ ଚାମଚେ ଲେମ୍ବୁ ରସରେ ଟିପେ ଖାଇବା ସୋଡ଼ା ପକାଇ କପେ ପାଣିରେ ମିଶାଇ ପିଇଲେ ପେଟର ଅମ୍ଳତ୍ୱ ଦୂର ଭଲ ହୁଏ। ତାପରେ ସକାଳୁ ଗିଲାସେ ଉଷୁମ ପାଣିରେ ଗୋଟିଏ ଲେମ୍ବୁ ରସ ମିଶାଇ ପିଇଲେ କୋଷ୍ଠବୋଧ ଦୂର ହୁଏ। ଏହା ପିତ୍ତ ନିୟନ୍ତ୍ରଣ କରେ, ତେଣୁ ପାକସ୍ଥଳୀ ପ୍ରଦାହରେ ମଧ୍ୟ ଉପକାରୀ। ଶ୍ୱାସ ରୋଗ, ଲେମ୍ବୁ ରସ କ୍ଷତିକର ବ୍ୟାକ୍ଟେରିଆମାନଙ୍କୁ ଅତି ସହଜରେ ଧ୍ୱଂସ କରୁଥିବାରୁ ସାଧାରଣ ଥଣ୍ଡା, ଟନ୍ସିଲାଇଟିସ୍, ଶ୍ୱାସ, ପାଟି ରୋଗ ଆଦି ସମସ୍ତ ପାକପ୍ରଣାଳୀ ରୋଗରେ ଚମତ୍କାର କାମ କରେ। ସମସ୍ତ ପ୍ରକାର ଥଣ୍ଡା ଓ ଜ୍ୱର ରୋଗରେ ଗିଲାସେ ଉଷୁମ ପାଣିରେ ଗୋଟିଏ ଲେମ୍ବୁ ରସ ଓ ଚାମଚେ ମହୁ ମିଶାଇ ପିଇଲେ ତୁରନ୍ତ ଉପକାର ମିଳେ। ଚର୍ମ ରୋଗ, ଲେମ୍ବୁ ରସ ଏକ ପ୍ରାକୃତିକ ବିଶୋଧକ ଭାବେ ରକ୍ତରୁ ସମସ୍ତ ମଇଳା ନିଷ୍କାସିତ କରିଥାଏ। ତେଣୁ ସମସ୍ତ ଚର୍ମ ରୋଗରେ ଲେମ୍ବୁ ଉପକାରୀ। ଲେମ୍ବୁ ରସରେ ଧୋଇଲେ ଚର୍ମର ଦାଗ ମଧ୍ୟ ପରିଷ୍କାର ହୋଇଯାଏ। ଗଳା ପ୍ରଦାହ, ଗିଲାସେ ଉଷୁମ ପାଣିରେ ଗୋଟିଏ ତଟକା ଲେମ୍ବୁ ରସ, 4 ଚାମଚ ମହୁ ଓ ଚଉଠ ଚାମଚ ଲୁଣ ମିଶାଇ ଧୀରେ ଧୀରେ ପିଇଲେ ଗଳା ପ୍ରଦାହ ବା ଟନ୍ସିଲାଇଟିସ୍ ଭଲ ହୁଏ। ପାଟି ରୋଗ, ଦାନ୍ତ ମାଢ଼ି ଫୁଲାରେ ଲେମ୍ବୁ ଚୋପାକୁ ଚକଟି ଘଷିଲେ ଭଲ ହୁଏ। ଆଣ୍ଠୁଗଣ୍ଠି ବାତ, ଆଣ୍ଠୁଗଣ୍ଠି ବାତ ରୋଗରେ ଲେମ୍ବୁ ଖାଇଲେ ଉପକାର ମିଳେ। ଏହା ୟୁରିକ୍ ଅମ୍ଳତ୍ୱ ଦୂର କରେ, ଯାହାକି ଆଣ୍ଠୁଗଣ୍ଠି ବାତର ମୁଖ୍ୟ କାରଣ। ତାପରେ ଆଖି ରୋଗ, ଆଖିରେ ଲେଞ୍ଜରା ହେଲେ 2-3 ଟୋପା ଉଷୁମ ଲେମ୍ବୁ ରସରେ ଅଳ୍ପ ପାଣି ମିଶାଇ ଆଖିରେ ପକାଇଲେ ଭଲ ହୁଏ। ଅର୍ଶ ବା ମଳକଣ୍ଟକ ରୋଗ, ଅର୍ଶରୁ ରକ୍ତ ପଡ଼ୁଥିଲେ ଗୋଟିଏ ଲେମ୍ବୁକୁ 2 ଫାଳ କରି ତା ଭିତରେ ସୈନ୍ଧବ ଲବଣ ଦେଇ ଏକାଠି ଯୋଡ଼ି ପାଟିରେ ପୂରାଇ ଧୀରେ ଧୀରେ ଚୁଚୁମି ଖାଇଲେ ଅର୍ଶରୁ ରକ୍ତ ପଡ଼ିବା ଭଲ ହୁଏ।